କୁହୁକ ତାଟିଆ। ଯୁଗ ଯୁଗ ଧରି ଆମ ଦେଶରେ ସାମାଜିକ ପାରିବାରିକ ଏବଂ ବଂଶାନୁଗତ ଶତ୍ରୁତା ଚାଲି ଆସୁଛି। କେହି କେତେ ବି ଅଟକାଇବା ପାଇଁ ଚେଷ୍ଟା କରୁ ସମାଜ ସୁଧାରକ ହେଉ, କିନ୍ତୁ ଏ ଶତ୍ରୁତା ନା ସମାପ୍ତ ହୋଇଥିଲା ନା ହେବ। ଏମିତି ହିଁ ମଙ୍ଗଳପୁର ଗାଁର ସୋମନାଥ ପରିବାର ସହିତ ବି କିଛି ଲୋକ ଅକାରଣରେ ଶତ୍ରୁତା ବଜାୟ ରଖିଥିଲେ। ଗାଁର ଜମିଦାରଠୁ ଆରମ୍ଭ କରି ପ୍ରତ୍ୟେକ ଜଣ ତା ସୁଖୀ ଜୀବନ ଦେଖି ଚଳୁଥିଲେ। ଏ ନେ ପୁଅ, ତୋ ବ୍ୟାଗ ଆଉ ତୋ ଟିଫିନ। ହଁ ଶୁଣୁ, ସନ୍ଧ୍ୟାରେ ଶୀଘ୍ର ଫେରି ଆସିବୁ। ଆଉ ମନେ ରଖିବୁ ପୁଅ, କେହି ବି ଅପରିଚିତ ହଉ କିମ୍ବା ପରିଚିତ ଲୋକ ଯଦି କହିବ ଏଇଟା ଖାଇଦେ ସେଇଟା ଖାଇଦେ କି ଆ ତତେ ଘରେ ଛାଡ଼ିଦେବି, ତାହେଲେ ତାର କୌଣସି କଥା ଶୁଣିବୁନି ତୁ। କଣ ବାପା, ତମେ ବି ସବୁଦିନ ସେଇ ଏକା କଥା କହୁଛ? କହିବାକୁ ପଡ଼ିଥାଏ ବାପା, ଦୁନିଆ ବହୁତ ଖରାପ। ବାପା ଯାହା କହିଲେ ମନେ ରଖିବୁ ଆଉ ସମ୍ଭାଳିକି ଆସିବୁ। ସବୁଦିନ ତ ଆସୁଛି ନା ମା, ଆଜି କଣ ନୂଆ ଆସିବି? ଠିକ ଅଛି, ସମ୍ଭାଳିକି ଆସିବି। ଆରେ ଇଏ ତ ସୋମନାଥର ପୁଅ ନା? ହଁ ବୁଲା, ଚାଲ ମୁଁ ତତେ ଘରେ ଛାଡ଼ିଦେବି। ନାଇଁ, ମା ବାପା କହିଛନ୍ତି କାହା ସହିତ ବି କୁଆଡେ ଯିବୁନି। ଆରେ ତ ବାପା ବି ଯିବ। ଆଜି ୟାକୁ ଛାଡ଼ିବାନି, ଜମିଦାରଙ୍କର ଆଦେଶ ଅଛି। ପୁଅ, ଯଦି କେବେ ପଙ୍କରେ ପଡ଼ିଯିବୁ ତାହେଲେ ଯେତେ ପାରିବୁ ସ୍ଥିର ରହିବୁ, ହଲିବୁନି। ଯେତେ ହଲିବୁ ସେତେ ଭିତରକୁ ଠେଲି ହେଇ ଚାଲିଯିବୁ। କିନ୍ତୁ ସ୍ଥିର ରହିବି ଯଦି ବଞ୍ଚିବି କେମିତି ବାପା? ବାପା, କଣ ମୁଁ ତମକୁ ଆଉ ମାଙ୍କୁ ଆଉ ଦେଖିପାରିବିନି? ରାତି ଅଧିକରୁ ଅଧିକ ହେଇଗଲାଣି। ଯଦି କୌଣସି ଜଙ୍ଗଲୀ ଜନ୍ତୁ ଆସିଯାଏ ତାହେଲେ? ଯଦି ବାପାଙ୍କ କଥା ମନେ ପଡ଼ି ନଥାନ୍ତା ତାହେଲେ ଏତେବେଳକୁ ଭିତରକୁ ଚାଲି ଯାଇଥାନ୍ତି। କିନ୍ତୁ ବାପା, ମୁଁ କେମିତି ବଞ୍ଚିବି? କେମିତି? ଯଦି ଏ ତାଟିଆରେ ଗୋଟିଏ ବଡ଼ ଦଉଡ଼ି ବନ୍ଧା ହେଇଥାନ୍ତା କି? ଆରେ ଦଉଡ଼ି! ଧନ୍ୟବାଦ ତାଟିଆ, ତମେ ତ ମତେ ସାହାଯ୍ୟ କରିଦେଲ। ଏ ଦଉଡ଼ି କୋଉଠୁ ଆଣିଲ? ଚାଲ, ମୁଁ ତମକୁ ଆମ ଘରକୁ ନେଇଯିବି। ଆରେ ବାପରେ, ସିଂହ! ଗାଁ ଲୋକେ ସତ କହୁଥିଲେ, ଏଠିକା ଜଙ୍ଗଲରେ ବେଳେ ବେଳେ ସିଂହ ଦେଖା ଦେଇଥାନ୍ତି। ହୁଏତ ଆମେ ପରସ୍ପରର ଭାଷା ବୁଝି ପାରିଥାନ୍ତେ। ତମେ ମଣିଷ ମାନେ ଆମକୁ ଜଙ୍ଗଲରେ ଡିଷ୍ଟର୍ବ କରିବା ପାଇଁ ଆସୁଛ, ବଞ୍ଚି ପାରିବନି। ନାଇଁ, ମୁଁ ତମକୁ ଡିଷ୍ଟର୍ବ କରିବା ପାଇଁ ଆସିନି। ସେ ତ ମୋ ଶତ୍ରୁମାନେ ମତେ ମାରିବା ପାଇଁ ଏଯାଏ ନେଇ ଆସିଥିଲେ। ମୁଁ ତ ତମକୁ ସାହାଯ୍ୟ କରିପାରିବି। କି ସାହାଯ୍ୟ? ମୁଁ ତମକୁ ତାଜା ତାଜା ଖାଦ୍ୟ ଖୁଆଇ ପାରିବି। ଯଦି ତମେ ମୋ ସହିତ ମୋ ଗାଁକୁ, ମୋ ଘରକୁ ଯିବ ତାହେଲେ। ଆଉ ଯଦି ନ ଖୁଆଇବ ତାହେଲେ ତମର ଯାହା ଇଚ୍ଛା ସେଇଆ କରିବ। ଠିକ ଅଛି, ଚାଲ ମୋ ଉପରେ ବସ। କେତେ ଆଡେ ଯାଇ ଖୋଜିଲଣି ତମେ? ଠିକରେ ଖୋଜିନ ବୋଧେ, ନହେଲେ ମୋ ଭୋଲୁ ମତେ ମିଳି ଯାଇଥାନ୍ତା। ଯାଅ, ଏବେ ପୁଣି ଥରେ ଯାଅ। ଠିକ ଅଛି, ଯାଉଛି। ତମେ କାନ୍ଦନି, ଆମ ଭୋଲୁର କିଛି ବି ହବନି। ସେ ଠିକ ଠାକ ଫେରି ଆସିବ। ଆରେ ଆରେ ବାପରେ, ସିଂହ! କବାଟ ବନ୍ଦ କରିଦିଅ। ଆରେ ଦେଖ, ସିଂହ ପିଠିରେ ତ ଆମ ଭୋଲୁ ବସିଛି। ପାଗଳ ହେଇଗଲ କି? ତମକୁ ତ ସବୁ ଜାଗାରେ ଭୋଲୁ ଦେଖାଯାଉଛି। କବାଟ ବନ୍ଦ କରିଦିଅ। ବାପା, ମୁଁ ଆସିଗଲି। ଭୋଲୁ, ଡେଇଁକି ପଳେଇ ଯା। ବାପା, ମା, ଇଏ ମୋର ସାଙ୍ଗ। ଏମାନେ ମୋର ମା ବାପା। ବାପା ମା ଡରିବା ଦରକାର ନାହିଁ। ଇଏ ତମକୁ ନମସ୍କାର କରୁଛି। ଏଇ ଶୁଣୁନ। ନମସ୍କାର ମା ବାପା। ଆରେ ଇଏ ତ ମଣିଷଙ୍କ ପରି କଥା କହିପାରୁଛି। ନାଇଁ ମା, ଏସବୁ ଏ କୁହୁକ ତାଟିଆର କାମ। ମା, ମୋ ସାଙ୍ଗକୁ ଖାଇବାକୁ ଦିଅ। ଆମ ପାଖ କୋଠରୀରେ ତ ତା ପାଇଁ ତାଜା ଖାଦ୍ୟ ରଖା ହେଇଛି। ସେ କୋଠରୀରେ ତମ ପାଇଁ ତାଜା ଖାଦ୍ୟ ରଖା ହେଇଛି। ତମେ ଯାଇ ଖାଇଦିଅ।
जदि कमी जाए ताहले बापा आहुरी आनी देबे। जा हेले भी तमे मोर सांग ना। हाँ हाँ ओ पुओ भोलू मु केते डरी जाइथिली। कोठी थिलु तू बापा? माँ मु स्कूल रु आसुथिली सेतबेले जमीदार कर 3 जण लोक हठात मो सामना को आसी गले। देखिल मु कहिथिली ना आम पुअर किछि हबनी। से भलरे भलरे फेरी आसीबो। चाले पुओ तू भी किछि खाइ नबु भोक लागिबोनी। हाँ जमीदार बाबू जदि तू जानिचु एठिकार जमीदार होची मु ताहले काहीकि निज जमी को नहीं मो सहित शत्रुता करूचु? अन्य मानक परी निज जमी मते देई दे, न हेले जानी रख तो पुओ भोलू को मु अपहरण करी नैची। मु ताकू छाड़ीबिनी। तमे अपहरण करिछ? हाँ, सी आजी संध्यारे स्कूल रू फेरिला बेले मोर 3 जण लोक ताकू नहीं जंगल को चली जाइचंती। से माने सेतेबेले आसीबे जेतेबेले तू निज जमी मो नारे करि दबु। जमीदार दादा से 3 जण ओ केबे भी फेरिबेनी। तांकू तो सिंह खाई गला। कौन? हाँ ताहले एबे तत्ते आमे खाई जिबु। एई देखुछ कोन? धर ताकू। सिंह बंधु मते शत्रु मानक ठारू बचाओ। रही जाओ बंधु। तमको ताजा मोटा खाद्य खाइबार अछि ना? ताहले यांकु खाई जाओ। नाई नाई भोलू बाबा, सोमनाथ मो भाई तो पुओ को टिके बुझा। भोलू मो गेला धनटा तो सिंह को टिके बुझाई दे। रही जाओ सिंह बंधु। जमीदार दादा ये कहूची आपण को सेबे जीवित छाड़िब जेबे आपण प्रतिदिन ता खाइबा व्यवस्था करी देबे। हाँ हाँ करिदेवी करिदेवी। प्रतिदिन मु तापाई ताजा ताजा खाद्य जंगल रे जोठी की कहबो पहुंचाई देवी। किंतु मते मारनी, मते छाड़ी दे। सिंह कहूची जदि कोनोसी चालाकी करिब ताहले तम पूरा वंश को। बुझीगली बुझीगली, किछि चालाकी करिबिनी। आउ मो जमी दरकार नहीं, दरकार नहीं। आउ 4 माण जमी मु तते दउची। एवं एही प्रकारे ना केवल भोलू बापार जमी बंचीगला बरम सिंहर सबुदिन ପାଇଁ ଖାଇବାର ବନ୍ଦୋବସ୍ତ ମଧ୍ୟ ଭୋଲୁ କରେଇଦେଲା। ଭୋଲୁ ଭାବୁଥିଲା ଯେ ସେ ଯଦି ପଙ୍କରେ ପଡ଼ିଥିବା ବେଳେ ଧୈର୍ଯ୍ୟର ସହିତ ରହି ନଥାନ୍ତା ତାହେଲେ ନା ଆଜି ତାକୁ ଏ କୁହୁକ ତାଟିଆ ମିଳିଥାନ୍ତା ନା ଏ ସବୁ ହେଇଥାନ୍ତା। ସେଥିପାଇଁ କୁହାଯାଇଥାଏ ଅସୁବିଧା ସମୟରେ ବି ମଣିଷକୁ ସଂଯମର ସହିତ କାମ କରିବା ଉଚିତ। ତରବର ହେବା ଦ୍ୱାରା କେବେ କାହାର ମଙ୍ଗଳ ହେଇନଥାଏ।